ଆଜ୍ଞା ଏବେ ଯୋଉ ମାସୁଡାକା ଚାଲିଆର ନା ମାତ୍ର ସେଇ ମାସରେ କିଏ କେମିତି କାହା ପାଖରେ ମାଣିଆ ଥାଉ ନଥାଉ ମାତ୍ର ପିକନିକ ଯିବାଟା ଥୟ ତୀର୍ଥ ଗାଡି ବାହାର ନବାର ନକ ସାଇକେଲ ଧରି ପୁରୀ ପଳଉଛନ୍ତି ଆଉ ମୁଁ କଣ ମୁଁ ଏତେ କଣ ନାକରା ହେଇଛି ନା କଣ ମୁଁ ବି ଆକା ପୁରା ପିକନିକ ଯିବି ଆପଣ ବି ମୋ ସାଙ୍ଗରେ ଯିବେ ଆଉ ମୁଁ ପୁରା ଛାଙ୍ଗ ବୋଲି ଏରେଞ୍ଜମେଣ୍ଟ କରିଛି ଖାଲି ଆପଣ ଯିବେ ଆକା କହିବେ ଚାନ୍ଦିନୀ କଣ ଏରେଞ୍ଜମେଣ୍ଟ କରିଥିଲ ପୁରା ଘର ଦ୍ୱାର ପୁରା ବିଶ୍ୱାସ କରିବେ ଆପଣ ଭାବିବେ ଜଙ୍ଗଲର ଯୋଉ ପିକନିକର ଯୋଉ ମଜା ସେ କଣ ସହରରେ ଅଛି ହାର ସେଇଠି ଖାଲି ଲାଇଟ୍ ଫାଇଟ୍ ଲଗେଇ ଦେଉଛନ୍ତି ଏ ସବୁ ଡୁପ୍ଲିକେଟ୍ ଗଛ ଆଣି ପୋତି ଦେଉଛନ୍ତି ତମେ ଆକା ମୋ ସହିତ ଚାଲ ଦେଖିବ ଆପଣ ପୁରା ଜଙ୍ଗଲର ସେ ଯୋଉ ଡାକ ବଙ୍ଗଳାର ଫିଲିଙ୍ଗସ୍ ଯଦି ନ ଦେବି ତାହେଲେ ଆପଣ ଭୁତ ନାହାନ୍ତି ଖାଲି ଡାକ ବଙ୍ଗଳା ଆଣ୍ଡ ଗଛ ହଁ ପ୍ଲିଜ୍ କମ୍ ୱିଥ୍ ମି ଏମାନେ ବୋଧେ ଅଙ୍ଗନବାଡି ଛୁଆ ପିକନିକ କାଢିବାକୁ ଆଇଛନ୍ତି ଆଲୋ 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 ଏର ଯୋଉ ପିଲର ହେଇଛି ମୁଁ ଆଧିରେ ଏଇନା ମାଡ ହେଇଯାଇଥାନ୍ତି ଆଉ ମୋର ଯୋଉ ଚେହେରାକୁ ଇଏ ଯୋଉ ପିଲର ମୁଁ ସବଳକୁ ଇଏ ଯୋଉ ଦୁର୍ବଳ ପୁରା ଓଲଟି ପଡ଼ିଥାନ୍ତ ସମସ୍ତଙ୍କ ପିକନିକ ପୁରା ଭଣ୍ଡରୁ ନାଇଁ ବା ଏ ପିଲା ନାଇଛନ୍ତି ପିଲାମାନଙ୍କ ପାଖକୁ ଟିକେ ଯିବା ଆରେ ଇଏ କଣ ବା ଇଏ କଣ ପିଲାମାନେ ଆସିକି ଦିଦି ପୁରା ବିଶ୍ୱାସ କରନ୍ତୁ ପୁରା ଆଗ ଧାଡ଼ିର ଦିଦି ଇସ୍କୁଲର ପିଲାମାନଙ୍କୁ ଫିଷ୍ଟ କରିବାକୁ ମାନେ ପିକନିକ କାଢିବାକୁ ନେଇକି ଆଇଛନ୍ତି ବୋଇଲେ ଯୋଉଠି ପାରୁଛନ୍ତି ସେଇଠି ବସେଇ ପାଠ ପଢଉଛନ୍ତି ଆଜ୍ଞା ଏଇଟା ପିକନିକ କାଢିବାକୁ ଆଇଛନ୍ତି ଜଙ୍ଗଲଟାକୁ ଆପଣ କଣ ଏଇଠି ବସେଇ ପାଠ ପଢଉଛନ୍ତି ମରଣ ସାଙ୍ଗରେ ସଂଘର୍ଷ କରି ଯାଇ ଭଙ୍ଗା ଗୃହରେ ବସିକି ପାଠ ପଢୁଛନ୍ତି କେତେବେଳେ କୋଉ ମୁହୂର୍ତ୍ତରେ ଖଣ୍ଡେ ଖସି ଯାଇ ପିଲାଙ୍କ ଜୀବନକୁ ବିପଦ ମଧ୍ୟ ଅଛି ମୁଁ ବୋଧେ ଓଲଟା ଜାଗାକୁ ପଳେଇଲି ଟିକେ ବାହାରକୁ ଆଇଲି ଦେଖିବା ଆଇଓ ଏଇଟା ପୁରୁଷୋତ୍ତମପୁର ସରକାରୀ ପ୍ରାଥମିକ ବିଦ୍ୟାଳୟ ମଲା ମୋ ମୁହଁକୁ ନାଜ ସରମ ନାହିଁ ମୁଁ ଏଠି ପିକନିକ କାଢିବାକୁ ଆଇଛି ଆଜ୍ଞା ମୁଁ କିସଟା କରିବି ଆଜ୍ଞା ବଣ ଜଙ୍ଗଲରେ ସମସ୍ତେ ପିକନିକ କାଢିବାକୁ ଶ୍ରଦ୍ଧା ପାଆନ୍ତି ମୁଁ ତାହେଲେ ମାତ୍ର କଣ ଓଲଟାଟା କରିଦେଲି ମୁଁ ବି ମାତ୍ର ଚାହିଁଲି ଏଠି ଆସି ପିକନିକ କାଢିବି ବୋଲି ହେଲେ ମୁଁ କଣ ଜାଣିଥିଲି ମୁଁ ଯୋଉ ବଣ ଜଙ୍ଗଲକୁ ଯାଉଛି ସେଇଟା ବଣ ଜଙ୍ଗଲ ନୁହେଁ ସ୍କୁଲ ଘର ନା ମନ ଭାରି ଦୁଃଖ ଆଜ୍ଞା ଏଠି ଯେତିକି ପିଲା ପାଠ ପଢୁଛନ୍ତି 10-20 ପିଲା ଖଣ୍ଡେ ହେବେ ମାଷ୍ଟରାଣୀ ବୋଧେ 2-3 ଜଣ ଅଛନ୍ତି ନାଇଁ ବା 2 ଜଣ ଅଛନ୍ତି ଜଣେ ମାଷ୍ଟରାଣୀ ଆଉ ଜଣେ ମାଷ୍ଟର ମାତ୍ର ତାଙ୍କେ ଟିକେ ପଚାରେ ଆଜ୍ଞା କିଏ ବୋଇଲେ ସରି ଆଜ୍ଞା ମୁଁ ଲୋକମାନଙ୍କୁ ଡାକିକି ଏଠି ନେଇ ଆଇଲି ଏଇଠି ଟିକେ ହରର ଫିଲ୍ମରେ ଯୋଉ ଘର ଦେଖାଇଥାଏ ହଣ୍ଟର ଘର ତା ଭିତରେ ପିକନିକ କାଢିବାର ଟିକେ ଅଲଗା ମଜା ମୁଁ ମାତ୍ର ବାହାରୁ ଦେଖି ତାଙ୍କେ ଡାକି ଆଣିଲି ପିକନିକ କାଢିବାକୁ ଦେଖିଲା ବେଳକୁ ଏଠି ମ୍ୟାଡ଼ାମ୍ ପାଠ ପଢଉଛନ୍ତି ଦେଖ ଦେଖ ଏଇଟା ପିକନିକ ଜାଗା ନୁହଁ ଏଇଟା ସ୍କୁଲ ଘର ଆଜ୍ଞା ଏମିତିଆ ସ୍କୁଲ ଘରେ ଆପଣ ପିଲାଙ୍କୁ କେମିତି ପାଠ ପଢଉଛନ୍ତି ବିପଦ ଡିପାର୍ଟମେଣ୍ଟ ଜାଣିଛି ଡିଆର୍ଡିଏକୁ ଦିଆ ହେଇଛି ମାନେ ଡିଆର୍ଡିଏକୁ ମୋ ପିରିୟଡ଼ରେ ମୁଁ ଦେଇଥିଲି କଣ କହିଲେ କଣ କହିଲେ ବିପଦ ଡିପାର୍ଟମେଣ୍ଟ ଜାଣିଛି ଡିଆର୍ଡିଏକୁ ଦିଆ ହେଇଛି ମାନେ ଡିଆର୍ଡିଏକୁ ମୋ ପିରିୟଡ଼ରେ ମୁଁ ଦେଇଥିଲି ଯେ ଏଇଟା ଅନସେଫ୍ ଏ ବିଲ୍ଡିଂ ତାପରେ ବି ଡିଆର୍ଡିଏ ବସଉଛି ଏଠି ଡିଆର୍ଡିଏ ଦାୟୀ ରହିବ ସରକାର ଦାୟୀ ରହିବେ ତାଙ୍କେ ଜାଣିଛନ୍ତି ଆଜ୍ଞା ଦାୟୀ ରହିବେ କଣ ମୁଁ ସେଇ କଥାଟା ବୁଝିପାରୁନି ଦାୟୀ ରହିବେ କେସ୍ ଚାଲିବ ଶାସ୍ତି ପାଇବେ ତାଙ୍କେ ନିଜ ଚାକିରିରୁ ନିଲମ୍ବିତ ହେବେ ସବୁ ଠିକ ଅଛି ଯୋଉ ପିଲାର କ୍ଷତି ହେଇଥିବ ତା ଘର ଲୋକକୁ ଏମାନେ କଣ ପିଲା ଫେରେଇ ଦେବେ ହେ ମୋ ପିରିୟଡ଼ରେ ମୁଁ ଦେଇଥିଲି ଯେ ଏଇଟା ଅନସେଫ୍ ଏ ବିଲ୍ଡିଂ ତାପରେ ବି ଡିଆର୍ଡିଏ ବସଉଛି ଏଠି ଡିଆର୍ଡିଏ ଦାୟୀ ରହିବ ସରକାର ଦାୟୀ ରହିବେ ଆଜ୍ଞା ନିଶ୍ଚିନ୍ତ ସାର ରାଗିକି କହୁଛନ୍ତି କଣ ପାଇଁ ସିଏ ହିଁ ପିଲାଙ୍କ ସହିତ ବାପା ମା ହେଇକି ତାଙ୍କୁ 10-4 ପାଠ ପଢଉଛନ୍ତି ପ୍ରଥମରୁ 5ମ ଶ୍ରେଣୀ ପର୍ଯ୍ୟନ୍ତ ଯେତିକି ପିଲା ପାଠ ପଢୁଛନ୍ତି ଯେତିକି ସମୟ ପିଲା ତାଙ୍କ ଦାୟିତ୍ୱରେ ରହୁଛନ୍ତି ସିଏ ତ ତାଙ୍କ ବାପା ମା ହେଇକି ତାଙ୍କେ ରଖୁଛନ୍ତି ନା ଆଉ ଯେତେବେଳେ ଭାବୁଥିବେ ବିପଦ ସଂକୁଳ ଏରିଆରେ ତାଙ୍କେ ପାଠ ପଢୁଛନ୍ତି କେତେବେଳେ ଛାତ ଭୁଷୁଡ଼ି ପଡ଼ିବ ତ କେତେବେଳେ ପିଲର ପଡ଼ିଯିବ ଭାବନ୍ତୁ ଆଉ ତାଙ୍କେ ରାଗିବେନି
ରାଗିକି ଖାଲି କ'ଣ ସାର କହୁଛନ୍ତି ନା କ'ଣ ମ୍ୟାଡ଼ମ୍ ବି କହିଲେଣି କ'ଣ ମରଣ ସାଙ୍ଗରେ ସଂଘର୍ଷ କରି ଯାଇ ଭଙ୍ଗା ଗୃହରେ ବସି ପାଠ ପଢ଼ୁଛନ୍ତି କେତେବେଳେ କେଉଁ ମୁହୂର୍ତ୍ତରେ ଖଣ୍ଡେ ଖସିଯାଏ ପିଲାଙ୍କ ଜୀବନକୁ ବିପଦ ମଧ୍ୟ ଅଛି ଆମେ ସରକାରଙ୍କୁ ଆପତ୍ତି କରୁଛୁ ଆମକୁ ଗୋଟେ ନୂତନ ଗୃହ ଦିଅନ୍ତୁ ପିଲାମାନେ ସୁରକ୍ଷିତ ରହି ପାଠ ପଢ଼ନ୍ତୁ ଆଜ୍ଞା ମ୍ୟାଡ଼ମ୍ ତ ଗୁହାରି କରୁଛନ୍ତି ଦିଅଙ୍କ ପାଖରେ ଯେ ସୁରକ୍ଷିତ ରହି ପାଠ ପଢ଼ନ୍ତୁ କିନ୍ତୁ ସରକାର ବୋଧେ ଭାବିଛନ୍ତି ପିଲାଙ୍କୁ ଏବେଠାରୁ ସେ ବର୍ଡରରେ ରହିବାର ଟ୍ରେନିଂଟା ବୋଧେ ଦେବେ ସେ ପଥର ପଡ଼ିଯାଉ କି ବରଫ ଗୋଲା ଗଳି ପଡ଼ୁ ହଁ ସେଇ ଅବସ୍ଥାର ଟ୍ରେନିଂ ବୋଧେ ସାର ଏବେଠୁ ଦେଉଛନ୍ତି ମାନେ ସାର ମାନେ ଆମ ବଡ଼ ସାର ଆମ ବଡ଼ ଆଜ୍ଞା ଯାହାଙ୍କ ପାଇଁ ଏଇସବୁ ପାଲା ଆଜ୍ଞା ସରକାର ପୁରା ଫାଇପିଟି କରିଛନ୍ତି ସେଟା ଫାଇପିଟି ନା ଛେନାଟି ସେଟା ଖାଲି ଟି ଟାଉଟର ଧନ୍ଦା କିଛି ନାହିଁ ଆଜ୍ଞା ମୁଁ ବୁଝିପାରୁନି ସବୁଠି କହୁଛନ୍ତି ଏମିତି ହେଇଗଲା ସେମିତି ହେଇଗଲା ସେମିତି ହେଇଗଲା ମୁଁ ତ ଯୋଉ ସ୍କୁଲ ଯାଉଛି ସେଇ ସ୍କୁଲର ଅବସ୍ଥା ଆଜ୍ଞା ମତେ କୁହନ୍ତୁ ଯେ କୋଉ ଥରକ ମୁଁ ଗୋଟେ ଭଲ ସ୍କୁଲ ଦେଖେଇଛି ଆପଣ କହିବେ ଏବେ ଖୋଜି ଖୋଜିକି ଚାନ୍ଦିନି ତମେ କିଅଣ ପାଇଁକି ଏମିତି ଏଇ ସ୍କୁଲ ଦେଖଉଛ ଆଉ ତମେ ସେମିତି ଖୋଜି ଖୋଜିକି ସେଇ ସ୍କୁଲ ଗୁଡା ଭଲ କରିଦଉନ ସେଇ ସ୍କୁଲରେ ପିଲା ପାଠ ପଢୁଛନ୍ତି ନା ଗୋରୁ ଗାଈ ପାଠ ପଢୁଛନ୍ତି ଗୋରୁ ଗାଈ ପାଠ ପଢିଲେ ବି ସେମାନେ ବି ତାଙ୍କ ଭିତରେ ବି ଜୀବନ ଅଛି ଯଦି ଗଳି ପଡିବ ସେଥିରେ ମଣିଷ ସପା ଏକବାର ସରକାର ଆମକୁ କରୁଛନ୍ତି ପିଲାମାନେ ଯୋଉ ଅବସ୍ଥାରେ ପଢୁଛନ୍ତି ବର୍ତ୍ତମାନ ସେ ପୁରା ମରଣ ସମସ୍ୟାର ଯେ କି ସେଇଥିପାଇଁ କେହି ପିଲା ଆସି ରଖୁନାହାନ୍ତି ବାହାରେ ନେଇକି ପଠାଉଛନ୍ତି ଆଉ କ'ଣ ଏଠି ସରକାର କ'ଣ କରିଛି ନା ଏଇ ଯେଉଁ ଆମର ୱାର୍ଡ଼ ମେମ୍ବର ଯେଉଁ ସରପଞ୍ଚ ଏ ସ୍ଥାନୀୟ ଲୋକମାନେ କ'ଣ ଆମକୁ କରେଇଛନ୍ତି କିଛି ସହଯୋଗ ନାହିଁ ସେମାନଙ୍କର ଆଜ୍ଞା ଏତେ ସବୁ କଥା ଭିତରେ ପିଲା ଏମିତି ଅବସ୍ଥାରେ ଅଛନ୍ତି ସେ ଯେଉଁ ଘର ପୁରା ହଣ୍ଟର ଘରକୁ ସେ ଗାଁ ଲୋକମାନେ କହୁଛନ୍ତି ଆଣ୍ଠୁଏ ପାଣି ଆଉ ମୁଁ ତ ନିଜେ ଯାଇ ମାତ୍ର ପିଲାଙ୍କୁ ଦେଖିଲି ତାଙ୍କ ପିଲାମାନେ କି ଅବସ୍ଥାରେ ସେଠି ଅଛନ୍ତି ଆଜ୍ଞା ଯାହା ବାପା ମାଆଙ୍କ ପାଖରେ ପଇସା ଅଛି ତାଙ୍କେ ତାଙ୍କ ପିଲାକୁ ନେଇ ଅଲଗା ସ୍କୁଲରେ ପାଠ ପଢ଼ିଲେ ଆଉ ଯାହା ଘରେ ଭାତିଆ ନାହିଁ ମାତ୍ର ସିଏ ସେଇ ସ୍କୁଲରେ ପାଠ ପଢ଼ିବ ହେଲେ ସେଇ ସ୍କୁଲରେ ପାଠ ପଢ଼ିବାକୁ ଯାଉଛନ୍ତି ନା ମରଣ ଜନତାକୁ ଯାଉଛନ୍ତି ସେଇଟା ତ ଆପଣମାନେ ଦେଖିଲେ ଏସବୁ ଦେଖିସାରିଲା ପରେ ମୁଁ ତ ଧୀର ପଡ଼ି ରହିପାରିନି ବାବା ମୋତେ କିଏ ଆଗା କହିବନି ଧୀର ପଡ଼ି ରହିବେ ମୁଁ ମାତ୍ର ବିଲୁବୁଲି ରହିପାରିନି ମୋ ଏରା ଖରାପ କଥା ଦେଖିଦେଲେ ମାନେ ମୋ ମୁଣ୍ଡଟା କିଅଣ କିଅଣ ହେଇଯାଉଛି କାହାକୁ ମାତ୍ର ପଚାରିବି ମୋର ବୁଝା ପଡ଼ୁନି ପଚାରି ନା ଟିକେ ବିଡ଼ିଓ ସାର୍ଙ୍କୁ ପଚାରି ଆଜ୍ଞା ସେଇ ସ୍କୁଲର ଅବସ୍ଥା କେବେ ଦେଖିଛନ୍ତି ଆପଣଙ୍କ ପାଖକୁ କେବେ ଖବର ଆଇଛି ନା ଆଇନି ଯଦି ଆଇନି ଯାଇକି ଟିକେ ଦେଖନ୍ତୁ ଆଉ ମୋତେ ଖାଲି କୁହନ୍ତୁ ସେଟା କେବେ ଠିକ କରେ ନା ଏବେ ତ ଆମର ପଞ୍ଚାୟତକୁ ଯେହେତୁ ହ୍ୟାଣ୍ଡ ଓଭର ହେଇଗଲାଣି ସ୍କୁଲ ପ୍ରାଇମେରୀ ସ୍କୁଲର ମେଣ୍ଟେନାନ୍ସ ପଞ୍ଚାୟତ କରିବ ତେଣୁ ପଞ୍ଚାୟତକୁ ଏବେ ରଖିଛି ତାଙ୍କର ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ପ୍ଲାନରେ ଗୋଟେ ପ୍ରୋଜେକ୍ଟ ରଖିଛି ଯେଉଁଥିରେ ନ୍ୟୁ କ୍ଲାସରୁମ୍ କନଷ୍ଟ୍ରକ୍ସନ୍ ହେବ ଆଉ ସେଟା ହେଲେ ପିଲାମାନେ ନିଶ୍ଚିତ ଉପକୃତ ହେବେ ଏବେ ଯେଉଁ ଆପଣ କହୁଛନ୍ତି ସେଇଥିରୁ ନୂଆ ଘର ନିର୍ମାଣ କରିବେ କ'ଣ ପିଲାଙ୍କ ଉପରେ ଛାତ ପଡ଼ିଗଲା ପରେ କିଏ ଭଲ ପାଲା କରୁଛନ୍ତି ଆଉ ଆପଣ ତ ବଡ଼ ଚିକିତ୍ସିକିଆ ଅଫିସରେ ବସି ପଡ଼ୁଛନ୍ତି ଦାମୀ ଚେୟାରରେ ବସିବେ ଦାମୀ ଟେବୁଲ ଆଗରେ ଧୁଆ ହବ ଉପରେ ଏସି ନାଗିବ ଆର ସେଠି ଟୋଟାଲି ପିଲର ବିହୀନ ସ୍କୁଲ ପଞ୍ଚାୟତକୁ ଏବେ ରଖିଛି ତାଙ୍କର ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ପ୍ଲାନରେ ଗୋଟେ ପ୍ରୋଜେକ୍ଟ ରଖିଛି ଯେଉଁଥିରେ ନ୍ୟୁ କ୍ଲାସରୁମ୍ କନଷ୍ଟ୍ରକ୍ସନ୍ ହେବ ଆଉ ସେଟା ହେଲେ ପିଲାମାନେ ନିଶ୍ଚିତ ଉପକୃତ ହେବେ ଆହୁରି ଗୋଟେ କଥା ଆଜ୍ଞା ଆପଣ ଯେଉଁ କହୁଛନ୍ତି କି ପଞ୍ଚାୟତ ଅଣ୍ଡରକୁ ପଳେଇଛି ଆଜ୍ଞା ସେ ପଞ୍ଚାୟତର ଲୋକ କରନ୍ତୁ କି ଆପଣ ଅର୍ଡର ଦିଅନ୍ତୁ ମୋର ଆଜ୍ଞା ଗୋଟେ ଆପଣଙ୍କୁ ହାତ ଯୋଡ଼ିକି ରିକ୍ୱେଷ୍ଟ ମୋର ସ୍କୁଲ ହବା ଜରୁରୀ ମୋତେ ଆକା ସ୍କୁଲ ଭଲ ସ୍କୁଲଟେ ଲୋଡ଼ା ଆହୁରି ଯଦି ନ କରିବେ ପିଲାମାନଙ୍କର କିଅଣ କିଛି ହେଲା ତାହେଲେ ଆକା ଚାନ୍ଦିନର ପୁରା ଅରିଜିନାଲ ରୂପ ଆପଣଙ୍କୁ ମୁଁ ଦେଖାଇଦେବି ପଞ୍ଚାୟତକୁ ଏବେ ରଖିଛି ତାଙ୍କର ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ପ୍ଲାନରେ ଗୋଟେ ପ୍ରୋଜେକ୍ଟ ରଖିଛି ଯେଉଁଥିରେ ନ୍ୟୁ କ୍ଲାସରୁମ୍ କନଷ୍ଟ୍ରକ୍ସନ୍ ହେବ ଆଉ ସେଟା ହେଲେ ପିଲାମାନେ ନିଶ୍ଚିତ ଉପକୃତ ହେବେ ହଉ ଟିକେ ରାଗିବେନି ଟିକେ ପିଲାଙ୍କ କଥା ହେଲା ତ ଟିକେ ଇମୋସନାଲ୍ ହେଇଗଲି ଟିକେ ଆଜ୍ଞା କରିଦେବେ ଆଉ ରିକ୍ୱେଷ୍ଟ କିନ୍ତୁ ତାପରେ ଆଉ ରିକ୍ୱେଷ୍ଟ କରିବିନି ସତ ଯେଉଁଟା କହିଲି ସେଇଟା ଏକା